କଟକ ବଡ଼ମ୍ବା ଉପାନ୍ତରେ ଫେଲ୍ ମାରିଛି ବସୁଧା ଯୋଜନା। ବଡ଼ମ୍ବା ବ୍ଲକ ଅଧୀନରେ ଥିବା ଉପାନ୍ତ ଗାଁ ହେଉଛି କାଦୁଆପଡ଼ା। ଗାଁରେ ଏବେ ବି ସରକାରୀ ଯୋଜନା ଅପହଞ୍ଚ। ଏଠାକାର ଲୋକେ ମୁନ୍ଦେ ପାନୀୟ ଜଳ ପାଇଁ ଅନେକ ସଂଘର୍ଷ କରୁଛନ୍ତି। ଗାଁରେ 200ରୁ ଅଧିକ ଲୋକେ ବସବାସ କରନ୍ତି, ହେଲେ ଗାଁରେ ଏକମାତ୍ର ନଳକୂପ ଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବସୁଧା ଯୋଜନାରେ ପ୍ରତି ଗ୍ରାମକୁ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ଲଗାଯାଇଛି, ହେଲେ ତାହା ଭଙ୍ଗାରୁଜା ହୋଇ ପଡ଼ି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଣି ଅଭାବରୁ ଉପାନ୍ତ ଅଞ୍ଚଳର ଲୋକମାନେ ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଏମିତି ପାଣି ସମସ୍ୟା ମାନେ ଆମର ବହୁତ ଦୁଃଖ ଲାଗୁଛି। ପାଣିଟା ଲାଗି ରାସ୍ତା ବି ମାନେ ନାହିଁ, ପାଣି ଇଏ କରିବା ପାଇଁ ବି ରାସ୍ତା ବି ନାହିଁ ପାଣି କି ଯିବା ପାଇଁ, ଆଉ ପୋଖରୀ ଗାଡ଼ିଆ ଟିକେ ନାହିଁ ଗାଧେଇବା ପାଇଁ, ଆଉ ବହୁତ ପାଣିର ସମସ୍ୟା। ଗାଁରୁ ଆଧାର କାର୍ଡ଼ ନେଲେ 20-20 ଟଙ୍କା ନେଲେ, କହିଲେ ଆମେ ପାଣି ତମକୁ ଯୋଗେଇ ଦେବୁ। ପାଣି ବି ଏପର୍ଯ୍ୟନ୍ତ ନାହିଁ, ଅଧା ଗାଁରେ ପକେଇ ଦେଇକି ପାଣି ଯାଇଛନ୍ତି, ଏକର ମୁଣ୍ଡରେ ପକେଇଛନ୍ତି, ସେ କରୁନାହିଁ କି ଏ କରୁନାହିଁ ପାଇପ୍। ଆମେ ତ ହଇରାଣରେ ମାନେ ପାଣିକି ଇଏ କରୁଛୁ, ଛାଣିକି ପିଉଛୁ ଗୋଳିଆ ପାଣି, ଏଥିରୁ ଗୁରେ ବାହାରୁଛି କାଦୁଅ ଭଳିଆ ଗୁଣ୍ଡ ଲୁହା ଗୁଣ୍ଡ, ଏମିତି ସବୁ ପ୍ରକାର। ଆଉ ପାଣି ଅଭାବ ବହୁତ ଜୋରରେ ହେଉଛି, ଗୋଟିଏ ନଳକୁ ଆଉ ଗୋଟିଏଟା ଭାଙ୍ଗିକି ପଡ଼ିଛି, ତାପରେ ଏଠାରୁ ବାଡ଼େଇଲେ ଲୁହା ଗୁଣ୍ଡ ବାହାରୁଛି, ଗୋଳିଆ ପାଣି ବାହାରୁଛି। ଅଭାବି ଲୋକମାନେ ତ ପ୍ରବଳ ଗାଁରେ ଅଛନ୍ତି, ଗାଁକୁ ପାଣି ସପ୍ଲାଏ ଆସୁଛି, ହେଲେ ସବୁ ମା ମାନେ ଠିକ୍ ସେ କିଣିପାରୁନାହାନ୍ତି, ଯାହାର ପଇସା ପତ୍ର ଅଛି ସେ କିଣିକି ଖାଉଛୁ, ଅଭାବି ମା ମାନେ ଏଇ ପାଣିକି ନେଇକି ସେ ତାଙ୍କର ଖାଉଛନ୍ତି। ତେବେ ଗାଁରେ ଥିବା ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ଲୋକମାନେ ଅଭିଯୋଗ କରିଛନ୍ତି। ନଜର ପକାନ୍ତୁ ଏହି ରାସ୍ତା ଉପରେ, ନଳକୂପକୁ ଯିବାକୁ ହେଲେ ଏଭଳି କାଦୁଅ ବାଟ ଦେଇ ଯିବାକୁ ପଡ଼େ। ଆଜିକୁ 2 ବର୍ଷ ହେବ ପାଇପ୍ ବିଛା ଯାଇଥିଲେ ମଧ୍ୟ କୌଣସି ସ୍ଥାନରେ ଟାଙ୍କି କିମ୍ବା ପାନୀୟ ଜଳର ସଂଯୋଗୀକରଣ କରାଯାଇନାହିଁ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଭ୍ରାମ୍ୟମାଣ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଯେଉଁ ଟାଇମ୍ରେ ଇଲେକ୍ସନ୍ ହେଉଛି ସେଇ ଟାଇମ୍ରେ ରାଜନୀତିମାନେ ଆସୁଛନ୍ତି, ତମର କ'ଣ ଅସୁବିଧା ଆମେ ତମେ ପୂରଣ କରୁ, ଖାଲି ସେତିକି କଥା କହୁଛନ୍ତି। ଇଲେକ୍ସନ୍ ସରିଲା ପରେ ସିଏ ତାଙ୍କ ବାଟରେ ଯାଉଛନ୍ତି, ଆଉ ଦେଖା ଦର୍ଶନ ନାହାନ୍ତି। ଇଏ ଯାହା ମନ ତାହା ହେଉଛି ହୁଅନ୍ତୁ, ମରନ୍ତୁ ସରନ୍ତୁ ଯାହା ହେଉଛି ହଉ, ଆଉ ସେ ବୁଝିବାର ନାହିଁ। 15 ଟଙ୍କା ଦେଲେ ପାଣି ପିଇବ, ସବୁବେଳେ କିଏ 15 ଟଙ୍କା ରଖିଥିବ ଯେ ଦିନେ ଛଡ଼ା ଦିନେ ପାଣି ଆଣିକି ପିଇବ, ସେଇ ପାଣି ଆମେ ଛାଣିକି ପିଉଛୁ, ଆଉ ରୋଗରେ ଆକ୍ରାନ୍ତ ହେଉଛୁ। ଆଉ ବସୁଧା ଯୋଜନା ଯେଉଁ କରିଛନ୍ତି, ଆମେ ଏଇଠି ଗାଁ ହେମୁଣ୍ଡ ଟିକେ ଖାଲି ତାଡ଼ି ଦେଇଛନ୍ତି, ମଝିରୁ ଏଯାକେ ଫାଙ୍କା, ଆଉ ପାଣି ନା କିଛି କିଛି ନା ବୋଲେ କିଛି ନାହିଁ। ଆମଠୁ 20 ଟଙ୍କା ଲେଖା ନେଇଗଲେ, ଆମେ ଚାହିଁଛୁ ପାଣିକି। ଆଉ ଆଜ୍ଞା, ଯେଉଁ ବସୁଧା ଜଳ ସରକାର ଆମକୁ ଦେଇଛନ୍ତି, ଆଜ୍ଞା କ'ଣ ଗୋଟେ କମ୍ପାନୀ ଲୋକ ଆସିଲେ ଗାଁ ମୁଣ୍ଡରୁ ଖଣ୍ଡେ ତାଡ଼ି ଦେଲେ, ଖଣ୍ଡେ ପାଇପ୍ ପକେଇଦେଲେ, ଏ ମୁଣ୍ଡରୁ ଖଣ୍ଡେ ଆଜ୍ଞା ପାଣି ପାଇପ୍ ପକେଇଲେ, ସାର୍ ଆଧାର କାର୍ଡ଼ ନେଲେ, 15-15 ଟଙ୍କା ନେଲେ ଆମଠୁ। ଆଜ୍ଞା, ଆମେ ପାଣି ଟୋପେ ଆଜ୍ଞା ପିଇପାରୁନୁ, ଛୁଆ ପ୍ରବଳ ଲୋକ, କାହାର ଝାଡ଼ା ହେଉଛି, କାହାର ବାନ୍ତି ହେଉଛି, ଆରେ ଗରିବ ଲୋକ ସାର୍, ଆମ ଗାଁଠୁ ମେଡ଼ିକାଲ 7-8 କିଲୋମିଟର, ସାର୍ ସାଇକେଲରେ ପେଲି ପେଲି ନେଉଛନ୍ତି ଲୋକ, ବି ଲୋକଙ୍କର ଗାଡ଼ି ନାହିଁ ସୁବିଧା ନେବାକୁ। ତେବେ କେବେ ବିଭାଗୀୟ ଅଧିକାରୀଙ୍କର ଏହି କାଦୁଅପଡ଼ା ଗ୍ରାମ ଉପରେ ଦୃଷ୍ଟି ପଡ଼ୁଛି, ତାକୁ ହିଁ ଅପେକ୍ଷା। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।